ଏଇଟା ହେଉଛି ଘିଅ ଆଉ ଏଇଟା ହେଉଛି ତେଲ। ଏଇଟା ବୋଧେ ମୋଡ଼ ବଡ଼ ମା ମାଗୁଛନ୍ତି ଛାତ ଉପରେ। ଏଇଟା ନେଲେ ମା ଏଇ ଯେଉଁ ଗ୍ଲୁକୋନ୍ ଡି ଡବାର ପୁରା ହେଇଛି ଏଇଟା ନା? ଓହୋ ଏଇ ଡବାଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଭାଇ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ। ତ ଆପଣମାନେ ଭଲରେ ଥାଆନ୍ତୁ, ଇଏ ମଧ୍ୟ ଭଲରେ ଅଛି। ତ ଆମେ ସବୁ ଭଲରେ ଅଛୁ। ତ ଆମ ସହିତ ଆପଣମାନେ ଭଲରେ ଥାଆନ୍ତୁ। ତ ମୁଁ ବର୍ତ୍ତମାନ ଯାଉଛି ଛାତ ଉପରକୁ। ଆଉ ମେଘ ହେଉଥିଲା, ଏଇଟା ଛାତ ଉପରେ ଶୁଖା ହେଇଥିଲା। କାଲି ମେଘ ହେଉଥିଲା ତ ଏଠି ଆଣିକି ତଳେ ପକା ହେଇଯାଇଛି। ବର୍ତ୍ତମାନ ବଡ଼ ମା ଏଠି ଠାକୁର ପୂଜା କରିଛନ୍ତି। ଆଉ ଏଠି ସବୁ ମୁଗ ଶୁଖା ହେଇଛି। ସବୁ ଏଠି ଆମ୍ବୁଲ ପକା ହେଇଛି। ସବୁ ମୁଗ ଆଣି ଶୁଖେଇ ଦେଇଛନ୍ତି। ସେ କି ଠାକୁରାଣୀ? ତମ ଅନ୍ତ ଠାକୁରକୁ ଆଜି ଘିଅର ପୂଜା ହେବ। ସେଥିପାଇଁ ମୁଁ କହିଲି ଆପଣମାନେ ଟିକେ ଦେଖନ୍ତୁ ଅନ୍ତ ଠାକୁରଙ୍କୁ ଟିକେ ଦେଖେଇଲା। ମୁଁ ତ ଗାଧେଇନି, ପଶି ପାରିବିନି ଭିତରକୁ। ଏ ଅନ୍ତ ଠାକୁର ଅଛନ୍ତି। ଅନ୍ତ ଠାକୁର ପ୍ରାୟତଃ ଲୋକ ଜାଣିନଥିବେ କି ଅନ୍ତ ଠାକୁର କ'ଣ। ଆମ ଜେଜେ ସେ ଠାକୁରଙ୍କୁ ପାଇଥିଲେ, ମାନେ ଗୋଟେ ସାପ ଟାଇପ୍ର। ଆଉ ସିଏ ବର୍ଷ ବଡ଼ 10 ବର୍ଷ ଖଣ୍ଡେ ହେଇଗଲାଣି ନା? 10 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଜେଜେ ତାକୁ ପାଇଥିଲେ, କେଉଁଠୁ ପାଇଥିଲେ ମୁଁ ଜାଣିନି, କେଉଁଠୁ ପାଇଥିଲେ। ଆଉ ତାକୁ ବର୍ଷକୁ ବର୍ଷ ପୂଜା ହୁଏ। ତ ଦେଖିଲେ ତ ଆପଣମାନେ ଅନ୍ତ ଠାକୁର ସେ ବର୍ଷକୁ ବର୍ଷ ବଢ଼ି ହେଉଛନ୍ତି। ତ ସିଏ ବର୍ଷକୁ ବର୍ଷ ବଢ଼ୁଛନ୍ତି। ଆଉ ତାଙ୍କର ଯେଉଁ ଜୀବନ୍ୟାସ ମନ୍ତ୍ର ଦିଅନ୍ତି, ସେଇଟା ବ୍ରାହ୍ମଣ ଆସିକି ଦେଲେ। ତାପରେ ଧୀରେ ଧୀରେ ବଢ଼ୁଛନ୍ତି। ସିଏ ବର୍ଷକୁ ବର୍ଷ ଖାଦ୍ୟ ବି ହେଉଛି, ମାନେ ଭୋଜି ହେଉଛି, ଲୋକମାନଙ୍କୁ ଦିଆହେଉଛି ଭୋଜି। ଆଉ ଠାକୁରଙ୍କୁ ପୂଜା ହେଉଛି। ସେମିତି ତ ନର୍ମାଲି ସବୁବେଳେ ପୂଜା ହେଉଛି, କିନ୍ତୁ ବର୍ଷକୁ ଥରେ ଅନ୍ତର୍ଗତ ଯେଉଁଦିନ ପଡ଼ିବ ତ ସେଦିନ ଆସିକି ପୂଜା ହୁଏ। ତ ବଡ଼ ମା ସମସ୍ତଙ୍କୁ ପୂଜା କରୁଛନ୍ତି। କେତେ ଦିନ ହେଲା ଗାଧେଇ ନଥିଲେ, ସେଇଥିପାଇଁ ଗାଧେଇ ଦେଉଛ ବୋଧେ। ଆଜି ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତି ବୋଲି ଗାଧେଇ ଦେଉଛନ୍ତି। ଏଗୁଡ଼ା କ'ଣ ଠକ୍ ଠାକ୍ ହେଇକି ଫୁଟୁଛି? ଫୁଟିନି ଯାଇ ବାହାରିବ। କ୍ଷୀର ଗୁଡ଼ା କ'ଣ ପାଣି କ୍ଷୀର ଗୁଡ଼ା ଆଣିଛ ନା ପାଣି ପୁରେଇ ଦେଲେ ହେଇଯାଉଛି? ଠାକୁରଙ୍କୁ ପାଣି କ୍ଷୀର ଦେଉଛ ନା? ଖାଲି ଘିଅ ମହୁ ଆଉ ଏଥିରେ ଗାଧେଇବେନି ନା? ଗାଧେଇ ସାରିକି ପାଣିରେ ଖରକି ଦେଇଛ ନା ଆଗେ? ବର୍ତ୍ତମାନ ସବୁ ଠାକୁରଙ୍କୁ ବଡ଼ ମା ପୋଛୁଛନ୍ତି। ଡେଲି ପୋଛୁଛ ବା? ଡେଲି ପୋଛିବେ, ଗାଧେଇ ଦେବେ ଯେଉଁ ସଂକ୍ରାନ୍ତିରେ ଥରେ ଲେଖା। ଆଉ କେଉଁ ଠାକୁରଙ୍କୁ ଗାଧାଅନା? ଏଇ ରହିଲା ଆମର ଏଇଟା କ'ଣ କୁହନ୍ତି ବଡ଼ ମା? ଏ ଯେଉଁ ବେଦି ନା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ସିଂହାସନ। ତ ଏଇଟାର ପୂଜା ହୁଅନ୍ତି ଯେଉଁଦିନ ଇଏ ହୁଏ ତାଙ୍କର। ସବୁ ଠାକୁର ତ ଅଛନ୍ତି, କେତେ ପ୍ରକାର ଠାକୁର ଅଛନ୍ତି ଦେଖନ୍ତୁ। ତ ଢେର ଠାକୁର ଅଛନ୍ତି। ବର୍ତ୍ତମାନ ସବୁ ଫୁଲ ଦିଆ ସରିଲାଣି, ଆଉ ଚନ୍ଦନ ମଧ୍ୟ ଦିଆ ସରିଲାଣି। ଆଉ ଏଇସବୁ ଟିକେ ପୂଜା ହେବ। ଆଜି ସଂକ୍ରାନ୍ତି, ବ୍ରାହ୍ମଣ ଜେଜେ ଆସିବେ। ତ ଦେଖିବା କେମିତି ଆମର ଡେଲି ସବୁ ସଂକ୍ରାନ୍ତିର ହୁଏ। ଯେଉଁ କାଠ ପୋଡ଼ନ୍ତି, କ'ଣ କୁହନ୍ତି, ଯଜ୍ଞ ହୁଏ। ଘିଅ ପୋଡ଼ା ହୁଏ ସବୁ ସଂକ୍ରାନ୍ତିର। ତ ବ୍ରାହ୍ମଣ ଜେଜେ ଆଜି ଆସିବେ। ଯଦି ଦେଖାଯିବ ସେତେବେଳକୁ କ'ଣ କରୁଛନ୍ତି ବ୍ରାହ୍ମଣ ଜେଜେ। ତ ପୂଜା କରିବନି? ପୋଛି ନାହଁ? ମନରେ ମୋ
ଏତେ ପ୍ରଶ୍ନ ଦବୁ କି ଉତ୍ତର ଖୋଜିଲେ ବି କାରଣ ମୁଁ ପାଏନି ରେ ତାର ସେ ପାଖରେ କାମ ଦାମ ସାରିକି ଆସିଲା ବେଳକୁ ଏଠି ଘଣ୍ଟେ ଆଉ ତ ବାସନ ଥିବ ନା ଏତିକି ଠାକୁରଙ୍କ ବାସନ ଠାକୁର ଏଇଟା ପିନ୍ଧେଇଲାନି ତ ଆଉ ଗୋଟେ ଥିଲା ଯୋଉ ସେଟା ମୁଁ ଧରିବି ନା ଏଇଟା ପିନ୍ଧିଥିଲେ ଠାକୁର ତ ଆଉ ଗୋଟେ ଥିଲା ତାକୁ ସଫା କରିକି ସେଟା ପିନ୍ଧା ହେଲା ଏଟା ଉପଡ଼ା ହେଲା ଏଟା ସଫା କରାଯିବ ରଖାଯିବ ତାଙ୍କୁ ପୁଣି ପିନ୍ଧାଯିବ ସେଟା ଡେଲି ଡେଲି ଚେଞ୍ଜ ହେଉଛି ନା ମାସ କରୁଥାଏ ଆଉ ଗୁରୁବାର କିଏ ସମସ୍ତେ ହଁ ହଁ ଲକ୍ଷ୍ମୀ ଲକ୍ଷ୍ମୀଙ୍କର ହିଁ ଚେଞ୍ଜ ହେଲା ମନରେ ମୋ ଏତେ ପ୍ରଶ୍ନ ଦବୁ କି ଉତ୍ତର ସେଟା ପୁରା କପଡ଼ା ଏକା ଆସିବା ବାନ୍ଧି ଦଉଛ ବୋଧେ ଏଇ ଯୋଉ ମୂର୍ତ୍ତିର ହଁ ସେଇବା ଏଇଟା ତାଙ୍କ ଡ୍ରେସ୍ ପୁରା ଏକା ଆସିବା ବନ୍ଧା ହେଉଛି ମନରେ ମୋ ଏତେ ପ୍ରଶ୍ନ ଦବୁ କି ଉତ୍ତର ଖୋଜିଲେ ବି କାରଣ ମୁଁ ପାଏନି ରେ ତାର ଛାତି ତଳ କଥା ସବୁ ଆପେ ବୁଝିଯା କହିଦେଲି ଓଠ ଖୋଲି ମରି ଯିବି ଲାଜରେ ଅଜଣା ଶୁଣା କାହିଁ ସବୁ ଲାଗେ ଆଜି ପ୍ରେମରେ ତୋ ଠାରେ ଟିକେ ଖୁସି ଦେଖିବାକୁ ସବୁ ବାଜି ହାରେ ଅଜଣା ଶୁଣା କାହିଁ ସବୁ ଲାଗେ ଆଜି ପ୍ରେମରେ ତୋ ଠାରେ ଟିକେ ମୁଁ କଦଳୀ ନେଇ ଆସିଲି ଯାଇକି ଆଉ ଯାଉଛି ବର୍ତ୍ତମାନ ଛାତ ଉପରକୁ ଯେଉଁ ଖରା ହେଉଛି ତାପରେ ମୁଁ ବି ଖାଲି ଦେହ ଆଉ ଜାଳି ପକଉଛି ଖରା ନିଅ 4ଟା ତାଟିଆରେ କ'ଣ ଗଡ଼େଇକି ଏମିତି କଲେଣି 4ଟା ତାଟିଆରେ ଆଜି ବେଶୀ କାମ ନା ସବୁ ସଂକ୍ରାନ୍ତି ବେଶୀ କାମ ଚାଲୁନି ଆଜି ମୁଁ ଚାଲେ ବାଟ ଦୁନିଆ ଲାଗୁଛି ମତେ ଛୋଟ ଖୋଲିଲି ଆଜି ମୁଁ ମୋର ଓଠ କିଏ ସେ କେଜାଣି ଗାଏ ଗୀତ ଆକାଶଟା ମାଟି ସାଥେ ମିଶେ ଯୋଉଠି ମନ ମୋର ହଜିଗଲା ସେଇଠି ସପନକୁ ଆଖି ବସି ପଢ଼େ ଯୋଉଠି ନିଦ ମୋର ହଜିଗଲା ସେଇଠି ଏମିତି ହେଲା ମୋ ଜୀବନେ ପ୍ରଥମ କହିଦେ ହେଲା କି ପ୍ରେମ କହିଦେ ହେଲା କି ପ୍ରେମ କହିଦେ ହେଲା କି ପ୍ରେମ କହିଦେ ହେଲା କି ପ୍ରେମ ଫଟେଇ ତ ପାରୁନ ଆଉ କ'ଣ ଯେତେ ନ ଖାଇବ ସେତେ ନିଦ ଆସିବ ସେତେ ବଳ ସେଇ ନଡ଼ିଆଟା ଆଣି ଗୋଟିଏଟା ଖାଇଦଉ ଏବେ ଅଛି ଯା ଯେ ନଡ଼ିଆ ହେଇଛି ହେଇଯିବା ଡାବଟାରେ ନଡ଼ିଆ ହେଇଛି ନଡ଼ିଆ ବି ପୁରା ଭଲ ନଡ଼ିଆ ହେଇଛି ହେଇଛି ନଡ଼ିଆ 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 ପାଣିଟା କ'ଣ ପାଣି କ'ଣ ବେଶୀ ହେଇଛି ନଥିବ କି ଆଦେହରେ ପାଣି ବା ନଥିବ ବେଶୀ ନଥିବ ତାପରେ ଏରା ଆମ୍ବିଆ ଲାଗିବ ଗୋଟିଏଟା ଆଣି ସେଇଟା ଖାଣିଦେ ମତେ ଦିଅ
ଏଇଟା ଠୁସ୍କା ଏଇଟା କିଛି ନାହିଁ। ଗୋଡ଼ ହାତ ଖାଲି କ'ଣ ହେଇଯାଉଛି ଖାଲି ଗୋଳେଇ ଦେଉଛି। ଏମିତି ଝାଡ଼ା ପକେଇଛି ଖାଲି ଅକାଳିଆ ହେଇଯାଉଛି। ଏଇଟା ବଡ଼ ମା କିଛି ନାହିଁ, ଖାଲି ଯା ଠୁସ୍କା ଖୁଡୁରିରେ ହାଣିମି ଆର ଏଇଟା ରହି କ'ଣ କର ଯୋଉ ଖାଇବି ବୋଲି ରଖିଛି ମୋ ନା ତ ଏଇଟା ହାଣିବା ଦେଖିବା କ'ଣ ଅଛି। ସିଧା କି ମାରେ ଛୋଟ ୟା ଦେହରେ ଏଟା ବାହାରିଲା, ତା ଦେହରେ ସେଟା ବାହାରିଲା। ଏଇଟା ହେଲା ଖୁଡୁରି। ହେଲା ଖୁଟୁରଟା ହେଲା ଧୁଟୁ। ଏଇଠିକି ଆଣିକି ପକେଇଦେଲେ କ'ଣ କରିବି କ'ଣ? କୋଉଥିରେ ଫୁଟେଇବ ତାକୁ? କୋଉଥିରେ ହାଣ୍ଡି ତ ଡାଲି ହାଣ୍ଡି ଗୋଟେ ଭଲ କରିବ, ଲାଗୁଛି ଗୋଟେ ହାଣ୍ଡି ଚା କରିବ, କିନ୍ତୁ ଗୋଟେ ହାଣ୍ଡି ଅରୁଆ ଭାତ କରିବ। କେତେ ହାଣ୍ଡି ଅଛି? ଶୁଖି ଯାଇଛି। ହଁ କ'ଣ କହୁଛୁ? ଅରୁଆ ଭାତ, ଉଷୁନା ଭାତ ସବୁ ଗୋଟେ ଗୋଟେ ହାଣ୍ଡି କରିବ। କେତେ ହାଣ୍ଡି କରିବ? ଭଲ ଲାଗୁଛି, ଖରାପ କିଛି ଲାଗୁନି। କ'ଣ ହେଇଥିବ କେଣ ଏଟା? ଜେଜେ ବୋଉ ପାଖରେ ବସିଯାଇଛନ୍ତି। ଦିଦି କାହିଁ ବସିଯାଇଛନ୍ତି? କାମ କରିବାକୁ ଇଚ୍ଛା ହେଲା। ବସିକି ଛଡ଼ଉଛ, କ'ଣ କରିବି? ତୁମେ ତ ଛଡ଼ା ନା କେବେ ସେଇଥିପାଇଁ ଅଳ୍ପ ଉପାଡ଼ିଛି। କୋଉ ଭିଡ଼ କଣ? ମୁଁ ଏ ପାଖରୁ କିଛି ଓପାଡ଼ିକି ପଳେଇ ଯାଇନି। କ'ଣ ବସିକି ଏଠି କାମ କରୁଛ ତୁମେ ତ? ମୁଁ ବା ପଳେଇ ଯାଇନି, ଖରା ହେଲା ଯେମିତି, ଖରା ଜୋର ହେଲା ପଳେଇ ଯାଇନି। ଆଉ ଏତିକି ଛଡ଼େଇଛନ୍ତି ସମସ୍ତେ। କ'ଣ ଗୋଟେ କୁହ, କ'ଣ ବସ ନା ବସି ପଡ଼ଛ ଆଜି? କ'ଣ ଗୋଟେ କୁହ ଜେଜ? ଏଇ ବା କ'ଣ ବସିକି ଛଡ଼ଉଛ ବଜାର ନ ଯାଇ? କ'ଣ କରିବି ଆଉ? ଯାଉଥିଲି ଗେଁ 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 ହେଲା। କି ବୋଉ ନା, ତା ଦୁଃଖ ତୁମ ଛଡ଼ା ଆଉ କେହି ଶୁଣୁନାହାନ୍ତି ନା? ଘର ସାରା ସବୁ ସେ ପାଖରେ ଅଛନ୍ତି, କିନ୍ତୁ ତୁମେ ତାଙ୍କର କିଛି ଅବସ୍ଥା ନାହିଁ ଜାଣିଛ ନା? ତାଙ୍କର କିଛି ଅବସ୍ଥା ନାହିଁ। ଏ ଯୋଉ ବିରି ତାଙ୍କର ଟୋଟାଲି କିଛି ଅବସ୍ଥା ନାହିଁ। ତାଙ୍କର ଟୋଟାଲି କିଛି ନାହିଁ। ଆଉ ବୋଉ ତାଙ୍କର କିଛି ଅଛି ନା ଲୋ? ତାଙ୍କର କିଛି ନାହିଁ ନା ଗଛର? ସେଇ ତ ନେଇ ଛାଡ଼ିଦେଲେଣି ସେ ଆଉ ଛାଡ଼ିଦେଲେଣି କାହିଁ? ସେ ବା ତୋଳୁଛନ୍ତି ତା ଦେହରୁ ନାନୀ ଘର। ବାହାରୁଛି ନା ମୁଁ ଆଉ କ'ଣ ଯେତିକି ବାହାରୁଛି ଆଉ ସେ ତୋଳୁଛନ୍ତି ନା? ଦେଖେନି ମୁଁ କ'ଣ କେତେ ବାହାରିବ, ଖାଲି ବେକାର ପରିଶ୍ରମ ହେଉଛି। ଯାହା ଯଦି ଏଇ ଗୋଟେ ଗୋଟେ ଗଛର କେତେ ମୁଗ ହେଇଛି ଦେଖନି। ଦେଖୁନି ତ କେତେ ଅଛି, ଖାଲି ସବୁଥିରେ ଅଛି, କୋଉଥିରେ ନାହିଁ। ଆଉ ଦେଖନି ସବୁଥିରେ ଅଛି ବା। ଯାହା ଯେତିକି ବାହାରିବ ତାକୁ ନ କଲେ କେତିକି ହବ? ଏ ଯେତିକି ଅଣା ହେଇଛି ସେ ତାର ଗୋଟେ ପା ସେ ବିଲରେ ଆସିନି।